ମୁଁ ଏଇ କିଛି ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲା ତାଳବାହାଳି ପଞ୍ଚାୟତର ବଡ଼ନୁଆ ଗାଁର ଉଚ୍ଚ ପ୍ରାଥମିକ ସ୍କୁଲ ବିଷୟରେ ଭିଡ଼ିଓଟିଏ ବନେଇଥିଲି। ଏଥିରେ କିପରି ଭାବରେ ଦିଲୀପ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ସ୍କୁଲ ବିଲ୍ଡିଂ ନଥିବାରୁ ହଇରାଣ ହେଉଥିଲେ। ତୁମର କେତେଟା କ୍ଲାସରୁମ୍ ଅଛେ? ତିନିଟା। ଆଚ୍ଛା, କେତେଟା ମାଷ୍ଟର ଅଛନ୍? ତିନିଟା। ଆଚ୍ଛା, ତୁମର କ୍ଲାସରେ କେନ୍ କେନ୍ କ୍ଲାସ ମିଶିକି ପଢ଼ୁଛ? ଆଚ୍ଛା, ବର୍ଷା ହେଲେ ପଢ଼ିପାର? ବହୁତ ବର୍ଷା ହେଲେ କେତେ କ୍ଲାସ ପଢ଼ୁଛ? ଛଅ। ଆଚ୍ଛା, ତୁମ କ୍ଲାସରେ ଭଲ ପଢ଼ା ହୁଏ? ନାଇଁ। କି ଲାଗି ନାଇଁ ହୁଏ? ବର୍ଷା ଦିଆଉ ଗଡ଼େ। କିନ୍ତୁ ଏବେ ତାହା ମୁଁ ଏବଂ ମୋର ସମୁଦାୟ ମିଶି କିପରି ଭାବରେ ସମାଧାନ କରିଛୁ ଏବଂ ସ୍କୁଲ ବିଲ୍ଡିଂ ତିଆରି କରାଇଛୁ, ଆସନ୍ତୁ ଦେଖିବା। ସେଇଟା ଜଣେ ଧର୍ମପଦ ଶିକ୍ଷକ ଥିଲେ, ତାଙ୍କ ସେ ଘର କରିବା ପାଇଁ ତାଙ୍କର ଉପରେ ସେ ଦାୟିତ୍ୱ ଦିଆ ହେଇଥିଲା। ଏଇଟା 2002ରୁ ଆରହାରି 2016କୁ ହେଲା, ଏତେ ବର୍ଷ ତକ ସେଇଟା ଅସମ୍ପୂର୍ଣ୍ଣ ହେଇକରି ପଡ଼ିଥିଲା। ତା ବାବଦରେ ଆମେ ଗାଁବାଲା କମିଟି SMC ଗ୍ରୁପ ଏଗୁଡ଼ାକୁ ଯାଇକରି ଆଜ୍ଞା କେତେ ଥର ତାଙ୍କୁ BDO ପାଖରେ ଆଉ ସଶପଲ ପାଖରେ ଆଜ୍ଞା ଏଗୁଡ଼ାକୁ ଚିଠି ପତ୍ର କଲୁ କି ଘରଟା ଟିକେ ହେଇଯାଉ ବୋଲିକରି। କାହିଁକି ନା ସେଇ ସ୍କୁଲରେ 8ଟା ଶ୍ରେଣୀ, କୋଠରୀ ମାତ୍ର 2ଟା ଆଜ୍ଞା। ତୁମର ସ୍କୁଲ ବିଷୟରେ ମିଟିଂ କରିବା ଲାଗି କିଏ ଆସିଥିଲେ? ତୁମେ। ଆଚ୍ଛା, ମୁଇଁ ଆସିଲାରୁ କାମ ଦେଲା କି ନାଇଁ? ଦେଲା। କାମ ଦେଲା ନା? ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ତାଳବାହାଳି ପଞ୍ଚାୟତର ବଡ଼ନୁଆ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ଅସୁବିଧା ଥିଲା, 97 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରରେ ଦିଶୁଥିଲା, ତାହା ଏବେ ଉଜ୍ଜ୍ୱଳକୁ ଆସିପାରିଛି। ଯେଉଁ ସ୍କୁଲ ବିଲ୍ଡିଂ ପାଇଁ ଲୋକେ 2002ରୁ BEO BDOଙ୍କୁ ମଧ୍ୟ ଯାଇ ଦେଖା କରିଥିଲେ, ଯେଉଁ ବିଲ୍ଡିଂ ପାଇଁ ସମୁଦାୟ ଦୌଡ଼ି ଦୌଡ଼ି ଥକି ଯାଇ ନିରାଶ ହୋଇ ବସିଯାଇଥିଲେ, ସେଇ ପୁରୁଣା ବିଲ୍ଡିଂକୁ ପୁଣି 2015ରେ ମୁଁ ନିଜେ ମିଟିଂ କରି ସମୁଦାୟକୁ ଜାଗ୍ରତ କରିଥିଲି। ଏ ବିଷୟରେ DPC ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପ୍ରଧାନଙ୍କୁ ମଧ୍ୟ ମୁଁ ନିଜେ ଅବଗତ କରାଇଥିଲି। ବର୍ତ୍ତମାନ ସରକାରୀ କର୍ମଚାରୀ ସେଥିରେ ଆଖି ଦେଲେ ଆଉ ସେଇ ଘର ସମ୍ପୂର୍ଣ୍ଣ ହେବାକୁ ଯାଉଛେ। ସେଥିପାଇଁ ଆମେ ଗାଁ ତରଫରୁ ଆମେ ସରକାରୀ କର୍ମଚାରୀ ତଥା ବିଦେଶିନୀଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଉଅଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ କରେ ଯେ ଯେକୌଣସି ସମସ୍ୟାର ସମାଧାନ କରିବା ପାଇଁ ସମସ୍ତେ ଏକଜୁଟ ହେଲେ, ଏକ ସାଥ ହେଲେ ନିହାତି ସମସ୍ୟା ସମାଧାନ ହୋଇପାରିବ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।